वाह ଶାଗ ମାନେ ଆମେ ଆମେ ତ ହଉଛୁ କରିଗତ ଆମର କେତେ ଛତୁ ଆସ ଖାଇବ ବାଲି ଛତୁ କିଏ ଖାଇବ ବାଲି ଛତୁ କିଏ ଖାଇବ ଆମର କଣ କରିବା ପୁଅ ରୋଷେଇ କରିକି ଖାଇବା ରୋଷେଇ କରିକି ଖାଇବା ହଁ ହଉ ଆଉ ଧୋଇବା ଖାଇବା ଧୋଇକି ଖାଇବା ହଁ କିଏ ଭାଜି ଦବ ତୋ ପାଇଁ ତୁ ମୁଁ ରୋଷେଇ କରିବିନି ରୋଷେଇ କରୁ ନାଇଁ ମୁଁ କରିବିନି କରିବୁ ନା ତାପରେ କରିବୁ କାହା ପାଇଁ କରିବି ତବେ ନାଇଁ ମୁଁ ଖାଇବିନି ମୋ ପାଇଁ କରିଛୁ ନହେଲେ ନାଇଁ ନାଇଁ ତୁ ଯାଉନୁ ତା କାକି କହିବୁ वाव केले आई बुतरे चाले दछते मेरा गाउजी पाठ पढ़ा राउनी आई सागो नाम सत्तू केते बाली छतु आस किए खाइब गाली सत्तू कहा ପାଇଁ ପଠେଇଦେବି କମେଣ୍ଟ କର ଇମା କୁଦି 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 କଣ ପଳଉଛୁ ये मा मुई जे गाते सत्तू आनबी ଏଇରୁ ଛତୁ ଆଣିବୁ ଇଆଡେ ଆରି ସନ୍ଧିକି ଯାଆନି ପୁଅ आजीबी ଆରି ଆରି आजीबी କେତେ